ପେସାରେ ପୋଲିସ ବାବୁ, କିନ୍ତୁ ନିଶା ତାଙ୍କର ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର। ଟିକିଏ ଫୁରସତ ମିଳିଲେ ସଙ୍ଗୀତ ପ୍ରେମରେ ନିଜକୁ ଡୁବାଇ ଦିଅନ୍ତି। କେତେବେଳେ ବଂଶୀତ ଆଉ କେତେବେଳେ ମୃଦଙ୍ଗ ତବଲା ଧରି ବସି ପଡ଼ନ୍ତି ଖୋର୍ଦ୍ଧା ବେଗୁନିଆ ଥାନାର ଏଏସ୍ଆଇ ସରୋଜ ସେନାପତି। ପୋଲିସ ଚାକିରିରେ ସବୁବେଳେ କାର୍ଯ୍ୟବ୍ୟସ୍ତ ରହୁଥିବା ବେଳେ ମାନସିକ ଶାନ୍ତି ପାଇଁ ସେ ସଙ୍ଗୀତର ସାହାରା ନିଅନ୍ତି। ନିଜ ଘରେ ସାଇତି ରଖିଛନ୍ତି 200ରୁ ଅଧିକ ବଂଶୀ ଏବଂ ବାଦ୍ୟଯନ୍ତ୍ର। କେବଳ ଯେ ବଂଶୀ ବଜାନ୍ତି ତାହା ନୁହେଁ, ବାଇଁଶ ଏବଂ ପିଭିସି ପାଇପ୍ରେ ବଂଶୀ ପ୍ରସ୍ତୁତ କରିବାରେ ମଧ୍ୟ ସେ ମାହିର। ମୁଁ ଯେତେବେଳେ ଗ୍ରାଜୁଏସନ୍ ପାସ୍ କଲି, ପୁରୀରେ ତ ପଢ଼ୁଥିଲି, ଏଇଟା ଆମର ଗୋଟେ ବହୁତ ଓଡ଼ିଶାର ପୁରୁଣା ସ୍କୁଲ ଥିଲା, ସଙ୍ଗୀତ କଳା ପ୍ରତିଷ୍ଠାନ। ସେଥିରେ ବହୁତ କଳାକାର ଆମ ଓଡ଼ିଶାର, ପ୍ରଫୁଲ୍ଲ କର, ଉମେଶ କର, ମୋହିନୁନ ପଟ୍ଟନାୟକ, ସବୁ ଭଲ ଭଲ କଳାକାର ଉଠେଇଛନ୍ତି। ସେଇ ସ୍କୁଲରେ ମୋର ସଙ୍ଗୀତ ତବଲା ଶିକ୍ଷା କରୁଥିଲି। ତବଲା ଶିକ୍ଷା କଲାପରେ ଭୁବନେଶ୍ୱରରେ ଯେତେବେଳେ ଚାକିରି ପାଇଲି, କଣ୍ଟ୍ରୋଲ ଚାକିରି, ସେଥିରେ ଛାଡ଼ିକି ପଳେଇ ଆଇଲି। ଆଉ ତା'ପରେ ସଙ୍ଗୀତ ପ୍ରତି ତ ସମୟ ହେଲାନି, ସାଧ୍ୟ ହେଲାନି, କିନ୍ତୁ ଆମର ୟାକୁ ବଞ୍ଚେଇ ରଖିବାର କାରଣ ହେଲା, ଇଏ ତ ଆମ ଓଡ଼ିଶା ହେଉଛି ପୃଥିବୀରେ ଗୋଟିଏ ଜାଗା ଯେଉଁଠି ସବୁ ପ୍ରକାର ରାଗ ସଙ୍ଗୀତ ସବୁପରେ ଗୀତର ବାଦ୍ୟର ବାଦ୍ୟର ସବୁ ଭଣ୍ଡାର ଏଇଟା। ଆମ ଲୋକକଳା ସଂସ୍କୃତି ସାରା ପୃଥିବୀରେ ସ୍ୱତନ୍ତ୍ର, ତେଣୁ ଏହାକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ସାଇତି ରଖିବାକୁ ପ୍ରୟାସ କରୁଛନ୍ତି ସରୋଜ। ବଂଶୀବାଦନ ଦ୍ୱାରା ମାନସିକ ଚାପ କମିବା ସହ ରକ୍ତଚାପ ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ ବୋଲି ତାଙ୍କର ମତ। ଆଜିର ଆଧୁନିକ ସମାଜର ଯୁବପିଢ଼ି ମୋବାଇଲ ବ୍ୟବହାରରେ ବ୍ୟସ୍ତ ରହୁଥିବା ବେଳେ ପୋଲିସ ବାବୁଙ୍କ ଏହି ନିଆରା ପ୍ରୟାସ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।